ପେଟ ଭିତରୁ ବାହାରିଲା ଶତାଧିକ ମୁଦ୍ରା। ଆଠଣିଠାରୁ ଆରମ୍ଭ କରି 10 ଟଙ୍କିଆ ପର୍ଯ୍ୟନ୍ତ ମୁଦ୍ରା ପେଟ ଭିତରୁ ବାହାରିଲା, ଯାହାର ଓଜନ ରହିଛି 1 କେଜି 200 ଗ୍ରାମ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥାଟି ସତ। ଏମିତି ଏକ ଚକିତ କଲା ଭଳି ଘଟଣା ଘଟିଛି କର୍ଣ୍ଣାଟକର ବଗରଲଟ ଅଞ୍ଚଳରେ। କର୍ଣ୍ଣାଟକର ବଗରଲଟର ଏକ ବ୍ୟକ୍ତିଙ୍କ ପେଟରୁ ବାହାରିଛି 187ଟି ମୁଦ୍ରା। ସେହି ବ୍ୟକ୍ତି ଜଣକ ବାନ୍ତି ଏବଂ ପେଟରେ କଷ୍ଟ ଅନୁଭବ କରୁଥିବାରୁ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଆଉ ଏହାପରେ ଡାକ୍ତରମାନେ ବ୍ୟକ୍ତିଙ୍କର ଅଲଗା ଅଲଗା ଟେଷ୍ଟ କରାଇଥିଲେ। ତେବେ ଏଣ୍ଡୋସ୍କୋପି ରିପୋର୍ଟରୁ ଜଣାପଡ଼ିଥିଲା କି ବ୍ୟକ୍ତି ଜଣକଙ୍କ ପେଟରେ ବହୁତ ଗୁଡ଼ିଏ ମୁଦ୍ରା ଅଛି ଏବଂ ଅସ୍ତ୍ରୋପଚାର କରି 187ଟି ମୁଦ୍ରା ବାହାର କରିଛନ୍ତି ଡାକ୍ତର। ଅସ୍ତ୍ରୋପଚାର ପରେ ବ୍ୟକ୍ତିଙ୍କ ପେଟରୁ ଟଙ୍କାକିଆ, 2 ଟଙ୍କିଆ, 5 ଟଙ୍କିଆ ଆଦି ମୁଦ୍ରା ବାହାରିଥିଲା। ମୋଟ 462 ଟଙ୍କାର 187ଟି ମୁଦ୍ରାକୁ ବାହାର କରିଛନ୍ତି ଡାକ୍ତର। ତେବେ ସୂଚନା ମୁତାବକ ବ୍ୟକ୍ତି ଜଣଙ୍କୁ ସିଜୋଫ୍ରେନିଆ ନାମକ ଏକ ରୋଗ ହୋଇଛି। ଏହି 85 ବର୍ଷୀୟ ବ୍ୟକ୍ତିଙ୍କର ନାମ ହେଉଛି ହୟମପ୍ପା ହରିଜନ। ସେ ରାୟପୁର ଅଞ୍ଚଳର ଲିଙ୍ଗସୁଗୁର ସହରରେ ରହୁଛନ୍ତି। ସେ 26 ନଭେମ୍ବର ଶନିବାର ଦିନ ପେଟରେ ଯନ୍ତ୍ରଣା ହେଉଛି ବୋଲି କହି ମେଡିକାଲ ଆସିଥିଲେ। ପୁଅ ରବି କୁମାର ତାଙ୍କୁ ମେଡିକାଲ ଆଣିଥିଲେ। ଆଉ ଡାକ୍ତରମାନେ ବ୍ୟକ୍ତିଙ୍କର ଲକ୍ଷଣ ଦେଖି ଏଣ୍ଡୋସ୍କୋପି ଏବଂ ଏକ୍ସରେ କରାଇଥିଲେ। ଏକ୍ସରେ କରିଲା ପରେ ପେଟରେ କିଛି ଧାତବ ପଦାର୍ଥ ଥିବାର ଡାକ୍ତରମାନେ କହିଥିଲେ। ଏହାପରେ ଏଣ୍ଡୋସ୍କୋପି କରାଇଥିଲେ। ପରେ ତାଙ୍କ ପେଟରେ ଅନେକ ଗୁଡ଼ିଏ ଖୁଚୁରା ପଇସା ଥିବାର ସ୍ପଷ୍ଟ ହୋଇଯାଇଥିଲା। ଆଉ ଏହାପରେ ଅସ୍ତ୍ରୋପଚାର କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ବ୍ୟକ୍ତି ଜଣକ ସିଜୋଫ୍ରେନିଆ ନାମକ ଏକ ରୋଗରେ ପୀଡ଼ିତ ଥିବାରୁ ତାଙ୍କର ମୁଦ୍ରା ଗିଳିବାର ଅଭ୍ୟାସ ରହିଥିଲା। ସେମାନେ କହିଛନ୍ତି ଯେ ସିଜୋଫ୍ରେନିଆରେ ପୀଡ଼ିତ ଲୋକମାନେ ଅସାମାନ୍ୟ ମନେ କରନ୍ତି। ସେମାନେ ବିଚିତ୍ର ବ୍ୟବହାର ମଧ୍ୟ କରିଥାନ୍ତି। ରୋଗୀ ଜଣକ ମୋଟ 187ଟି ମୁଦ୍ରା ଗିଳି ଦେଇଥିଲେ। ସେଥିରେ 5 ଟଙ୍କିଆ 56ଟି ମୁଦ୍ରା, 2 ଟଙ୍କିଆ 51ଟି ମୁଦ୍ରା ଏବଂ ଟଙ୍କାକିଆ 80ଟି ମୁଦ୍ରା ରହିଥିଲା। ଏହାର ଓଜନ ରହିଥିଲା 1 କେଜି 200 ଗ୍ରାମ। ଏହି ଖବର ପ୍ରସାରିତ ହେଲା ପରେ ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଲୋକମାନେ। ମଣିଷ ପେଟରୁ ଏତେ ପରିମାଣରେ ଟଙ୍କା ବାହାରିବା ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।